ଆମେ ସମସ୍ତେ କ'ଣ ପାଇଁ ଟ୍ରାକ୍ଟରରେ ବସି କୁଆଡ଼େ ଯାଉଛେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। Hello guys, welcome back to my mini vlog। ଆଜି ମୋ ଦି ଭାଇଙ୍କ ବର୍ଥଡେ ଥିଲା, ସେଥିପାଇଁ ସେମାନେ ଛୋଟ ଭୋଜିଟିଏ ରଖିଥିଲେ ଆଉ ମତେ ବି ସେମାନେ ଡାକିଥିଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଇଏ ସାନ କିନ୍ତୁ ବଡ ଦେଖାଯାଉଛି, ଇଏ ବଡ କିନ୍ତୁ ସାନ ଦେଖାଯାଉଛି। ତାପରେ ଆମେ ଭୋଜି ସାମଗ୍ରୀ ନେଇ ଭୋଜି କରିବା ଲୋକେସନକୁ ବାହାରି ଆସିଲୁ। ସୋ ଗାଇଜ, ଆମକୁ ବହୁତ ବାଟ ଯିବାକୁ ଥାଏ, ସେଥିପାଇଁ ଆମେ ଟ୍ରାକ୍ଟରକୁ ଲିଫ୍ଟ ମାଗିକି ଆସିଥିଲୁ। ଆଉ ଦେଖିପାରୁଥିବେ, ଭୋଜି କରିବା ଲୋକେସନକୁ ଆସି କୁରକୁରେ ଖାଉଛନ୍ତି ମୋ ଭାଇ ମାନେ। ସମସ୍ତେ କୁରକୁରେ ଖାଇ ସାରି ଫେର କାମ କରିଲୁ। ଫାର୍ଷ୍ଟ ଆମେ ନିଆଁ ଜଳେଇକି ପୁରୀ ବେଲିବା କାମରେ ଲାଗିଗଲା ମୋ ଭାଇ, କାହିଁକି ନା ଆମେ କିଏ ମଧ୍ୟ ପୁରୀ ବେଲି ଜାଣି ନାହୁଁ। ସେଥିପାଇଁ ପୁରୀ ବେଲିକି ଏପଟେ ମୋ ଭାଇ ମାନେ ପୁରୀ ମଧ୍ୟ ଛାଣି ସାରିଲେଣି ଆଉ ଏପଟେ ତରକାରୀ ମଧ୍ୟ ତିଆରି ହୋଇଗଲାଣି। ପୁରୀ ତରକାରୀ ତିଆରି ହେଲା ପରେ ସମସ୍ତେ ବସିଗଲୁ ପୁରୀ ତରକାରୀ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ମୋ ଭାଇ ଏଠି ଖାଉଛି ଆଉ ସେପଟେ ମୋ ଭଣଜା ଖାଉଛନ୍ତି ଆଉ ଏପଟେ ମୁଁ ଖାଉଛି, ବାକି ସବୁ ତଳେ ଖାଉଛନ୍ତି। ତାପରେ ପୁରୀ ତରକାରୀ ଖାଇ ସାରିଲା ପରେ ଫେର ରୋଷେଇ କାମରେ ଲାଗିଗଲୁ। ଆଉ ଏପଟେ ମୋ ଭାଇ ମାନେ ସାଲାଡ ତିଆରି କରୁଛନ୍ତି, ଦେଖିପାରୁଥିବେ। ତାପରେ ରୋଷେଇ ସରିଲା ପରେ ସମସ୍ତଙ୍କ ପାଇଁ ଭାତ ବଢାବଢି କଲୁ ଆଉ ସମସ୍ତେ ଏକାଠି ବସିକି ଖାଇଲୁ। ଖାଇ ସାରିଲା ପରେ ବାସନ କୁସନ ସଫା କରି କିଛି ସମୟ ରହିକି ଘରକୁ ଯିବା ପାଇଁ ବାହାରି ଆସିଲୁ। ଆଉ ଆଜିର ବ୍ଲଗ ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।